ଯନ୍ତ୍ରଣା ନାଶକ ଅତି ଗୁଣକାରୀ ବନସ୍ପତି କାଠଚମ୍ପା ଗଛର ଔଷଧୀୟ ଗୁଣ ବିଷୟରେ ଜାଣନ୍ତୁ କାଠ ଚମ୍ପା ଫୁଲ ଦୁଇ ପ୍ରକାରର ହୁଏ ଗୋଟିଏ ଧଳା ରଙ୍ଗର ଏବଂ ଲାଲ ରଙ୍ଗର ଏହାକୁ କ୍ଷୀରଚମ୍ପା ଫୁଲ ମଧ୍ୟ କୁହନ୍ତି ଏଥିରୁ ବାହାରୁଥିବା କ୍ଷୀର ଅତ୍ୟନ୍ତ ବିଷାକ୍ତ ହୁଏ କାଠ ଚମ୍ପା ଗଛର ବୈଜ୍ଞାନିକ ନାମ ରକ୍ତ କାଠ ଚମ୍ପାକୁ ପ୍ଲମେରିଆ ରୁବ୍ରା ଗ୍ଲିନ୍ ଶ୍ଵେତ କାଠ ଚମ୍ପାକୁ ପ୍ଲମେରିଆ ଆଲବା ଲିନ୍ ଇଂଲିଶରେ ଟେମ୍ପୁଲ ଟ୍ରି ଫ୍ରାଙ୍ଗିପନି ଟ୍ରି ସଂସ୍କୃତରେ କ୍ଷୀର ଚମ୍ପା କ୍ଷୀର ଚମ୍ପକ କାନନ କରବୀର ହିନ୍ଦୀରେ ଗୁଲଚିନ ଗୋଲେଚି ଗୋପୁର ଚମ୍ପକ ଚମେଲି ବଙ୍ଗାଳୀରେ ଦଳନ ଫୁଲ ଓଡ଼ିଆରେ କାଠ ଚମ୍ପା ଆୟୁର୍ବେଦ ଚିକିତ୍ସାରେ କ୍ଷୀରଚମ୍ପା ଗଛକୁ ହଜାର ବର୍ଷରୁ ଉପଯୋଗ କରାଯାଉଛି ଯାଦୁ କାଛୁ କୁଣ୍ଡିଆ ଏବଂ ଘା ଶୁଖିବା ପାଇଁ କାଠ ଚମ୍ପା ଗଛର ଛାଲ ବାଟିକରି ଲଗାନ୍ତୁ ଖୁବ୍ ଶୀଘ୍ର ଲାଭ ମିଳେ ସମସ୍ତ ପ୍ରକାର ଚର୍ମ ରୋଗ ମୂଳରୁ ଶେଷ କରିବା ପାଇଁ କାଠ ଚମ୍ପା ପତ୍ର ରସ ଚନ୍ଦନ ବାଟିକରି ସେଇ ପେଷ୍ଟକୁ କାଠ ଚମ୍ପା ପତ୍ର ରସରେ ମି ଏଥିରେ ଅଳ୍ପ ପୂଜା କପୁର ଗୁଣ୍ଡ ମିଶାଇ ଲଗାନ୍ତୁ ଚୋଟ ଲାଗିଥିବା ଜାଗାରେ ଫୁଲା ଦରଜ କମ୍ କରିବା ପାଇଁ କାଠ ଚମ୍ପା ଗଛର ଛାଲ ବାଟିକରି ଲେପ ଲଗାନ୍ତୁ ଏବଂ ଉପରେ ଗୋଟିଏ କାଠ ଚମ୍ପା ପତ୍ର ଅଗ୍ନିରେ ଗରମ କରି ଉପରେ ରଖିକରି ବାନ୍ଧି ଦିଅନ୍ତୁ ପଚା ଘା ଶୁଖିବା ପାଇଁ ଶ୍ୱେତ କାଠ ଚମ୍ପା କ୍ଷୀର ଘା ରେ ଲଗାନ୍ତୁ ଘା ଶୀଘ୍ର ଶୁଖିଯାଏ ବିସର୍ପ ଚର୍ମ ରୋଗ ହର୍ପେସ୍ ଠିକ୍ କରିବା ପାଇଁ କାଠ ଚମ୍ପା ଛାଲ ବାଟିକରି ଲଗାନ୍ତୁ ରୋମେଟୋଏଡ଼୍ ଆଥ୍ରାଇଟିସ୍ ହାଡ଼ ଗଣ୍ଠି ଯନ୍ତ୍ରଣା ଠିକ୍ କରିବା ପାଇଁ ଯନ୍ତ୍ରଣା ଜାଗାରେ କାଠ ଚମ୍ପା କ୍ଷୀର ଲଗାଇ ଏବଂ ଉପରେ କାଠ ଚମ୍ପା ପତ୍ରକୁ ଅଗ୍ନିରେ ଗରମ କରି ଉପରେ ରଖିକରି କପଡ଼ା ବାନ୍ଧି ଦିଅନ୍ତୁ କିମ୍ବା କାଠ ଚମ୍ପା ଛାଲ ବାଟିକରି ଲଗାନ୍ତୁ ଗଠିଆ ବାତ ଯନ୍ତ୍ରଣା ଦୂର କରିବା ପାଇଁ କାଠ ଚମ୍ପା କ୍ଷୀର ଲଗାନ୍ତୁ ଏହା ଏକ ଯନ୍ତ୍ରଣା ନାଶକ ଅଏଣ୍ଟମେଣ୍ଟ ପରି କାମ କରେ ଉପରେ କାଠ ଚମ୍ପା ପତ୍ର ଗରମ କରି ବାନ୍ଧି ଦିଅନ୍ତୁ ଛାତିରେ ଯନ୍ତ୍ରଣା ଫୁଲା ଦରଜ ହେଉଥିଲେ କାଠ ଚମ୍ପା ଫୁଲ ପଥର ଶିଳରେ ବାଟିକରି ଛାତିରେ ଲେପ ଲଗାନ୍ତୁ ଏବଂ କାଠ ଚମ୍ପା ପତ୍ର ଅଗ୍ନିରେ ଗରମ କରି ଉପରେ ରଖି ବାନ୍ଧି ଦିଅନ୍ତୁ ଅର୍ସ ରୋଗର ଘା ଶୁଖିବା ପାଇଁ କାଠ ଚମ୍ପା ପତ୍ର ରସ କିମ୍ବା କ୍ଷୀର অৰ্চ ঘৰে লগা ঘাঁ শীঘ্ৰ শুকি যায় কুণ্ড হোৱা বন্ধ হে অৰ মূল কাৰণ ঝাডা সফা নহবা কাৰণ এই পিজু চে চাল কঞ্চা পনা খাওঁ দহৰে লুণ নমিশাই কেৱল মিশ্ৰী মিছাই চেৱন কৰোঁ পেট চফা হৈ যায় ৰতিজ ৰোগক চেকচুল ট্ৰান্সমিটেড ডিজিজ কাহ ପ୍ରତିକ୍ରିୟାରୁ ଉତ୍ପନ୍ନ ରୋଗରେ ବ୍ୟାକ୍ଟେରିଆ ଇନଫେକ୍ସନ୍ ଭାଇରସ୍ ଏବଂ ପରଜୀବୀ ଜୀବାଣୁ ଇନଫେକ୍ସନ୍ କାରଣରୁ ଯୌନ ଅଙ୍ଗରେ ହୋଇଥିବା ଘା କିମ୍ବା ଉପଦଂଶ ଚର୍ମ ରୋଗ ଗନେରିଆ ଏଡ଼ସ୍ ଏଚ୍ଆଇଭି ଇତ୍ୟାଦି ରୋଗ ପାଇଁ କାଠ ଚମ୍ପା ଗଛର ଚେର ରସ ପାଞ୍ଚରୁ ଦଶ ଏମ୍ଏଲ୍ ପନ୍ଦର ଗ୍ରାମ୍ ମହୁରେ ମିଶାଇ ସେବନ କରନ୍ତୁ जोनी जोनी रे जंत्रणा होऊले काठ चंपा छाल जोनी रे लगांतु उपदंस चर्म रोग जौन अंगर घा होईले दु चार काठ चंपा फुल पाणी वाटिक छाणी नियंतुव रु पाच दिन पियंतु ब्रण बथ एव घा पई धळा काठ चंपा पत्र बाटी करी लगांतु କିମ୍ବା କାଠ ଚମ୍ପା ଚେରକୁ ନଡ଼ିଆ ତେଲରେ ସିଝାଇ ସେହି ତେଲ ଘା ରେ ଲଗାନ୍ତୁ ଘା ଶୀଘ୍ର ଶୁଖିଯାଏ ଯାଦୁ ରିଙ୍ଗୱାର୍ମ ଠିକ୍ କରିବା ପାଇଁ କାଠ ଚମ୍ପା କ୍ଷୀର ସହିତ ଚନ୍ଦନ ଘଷିକରି ଲେପ ଲଗାନ୍ତୁ ମ୍ୟାଲେରିଆ ଜ୍ୱର ଠିକ୍ କରିବା ପାଇଁ ଗୋଟିଏ କାଠ ଚମ୍ପା ଫୁଲକୁ ପାନ ଭିତରେ ରଖିକରି ଚୋବେ କରି ଖାଆନ୍ତୁ ଶରୀରରେ ଗଣ୍ଠି କୌଣସି ଜାଗାରେ ହୋଇଥିଲେ କାଠ ଚମ୍ପା ଛାଲ ବାଟିକରି ଲେପ ଲଗାନ୍ତୁ ଏବଂ ଉପରେ କାଠ ଚମ୍ପା ପତ୍ରକୁ ଅଗ୍ନିରେ ଗରମ କରି ବାନ୍ଧି ଦିଅନ୍ତୁ ଗଣ୍ଠି ତରଳିଯାଏ ପାଦରେ ଜଳନ ହେଉଥିଲେ କାଠ ଚମ୍ପା ଫୁଲ ବାଟିକରି ଲେପ ଲଗାନ୍ତୁ ପେଟ ଯନ୍ତ୍ରଣା ହେଉଥିଲେ କାଠ ଚମ୍ପା ପତ୍ର ରସ ପାଞ୍ଚ ଏମ୍ଏଲ୍ ପନ୍ଦର ଗ୍ରାମ୍ ମହୁ ସହିତ ମିଶାଇ ସେବନ କରନ୍ତୁ ઝાડા સફા એવાપાઇ કાઠ ચંપા ચેર પાણી રે મિસાઈ 5 પાંચરૂ 10 એમ માત્રા રે પીય કુર્મી નવારણપાઈ કાઠ ચંપા ફૂલ રસ 2 થીની 3 એલ મહુ મિસાઈ સેવન શરીર શરીરર ઓજન કમ કરિયા ભસ્મક રોગ ઠીક કરિયા કરવા ભસ્મક રોગ રે અધિક ભૂકો લાગે ભૂકો કમ લાગીવા લાગવાપી કાઠ ચંપા પત્ર રસ પાંચરૂ દસ એમ એલ મહુએ મિસાઈ સેવન કરું ગ્લોંગ સ્કીન કરવા મુહરે બ્રણ કેવા કળા દાગ દૂર કરવા રીકલસ દૂર કરવા ચંપા ફૂલ બાટિકરી લીંબુ રસ અલ્પ મિશાઈ મુહરે લગાતું એ ચર્મ કોમળ એ ચમકિલા હુએ એવું રંગ સફા હુએ ઢિલા ચર્મ ટાઈટ હોઈ જાય ମହିଳାଙ୍କର ଋତୁସ୍ରାବ ନିୟମିତ କରିବା ପାଇଁ କାଠ ଚମ୍ପା ଚେରଗୁଣ୍ଡ ଅଧ ଗ୍ରାମ୍ ପାଣିରେ ମିଶାଇ ସକାଳ ସନ୍ଧ୍ୟାରେ ଭୋଜନ କରିବା ପରେ ଖାଆନ୍ତୁ